ଦେଖନ୍ତୁ ଆଉ ଦିନ କେଇଟା ପରେ ଝାରସୁଗୁଡ଼ା ଉପନିର୍ବାଚନ, ଆଉ ଉପନିର୍ବାଚନକୁ ନେଇକି ଭୋଟର ବି ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ ଏବଂ ନେତାମାନେ ବି ପ୍ରସ୍ତୁତ ଅଛନ୍ତି। ଆମେ ବର୍ତ୍ତମାନ 5 ନମ୍ବର ୱାର୍ଡର ଉପରପଡ଼ାରେ ଅଛୁ। ଉପରପଡ଼ାରେ କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କେମିତି ତାଙ୍କର ମୁଡ୍ ଅଛି, କ'ଣ ମୁଡ୍ ଅଛି, ଆଉ ଏଇ ଯୋଉ ଉପନିର୍ବାଚନକୁ ନେଇକି କ'ଣ ସେ ତାଙ୍କ ମନ ଭିତରେ ଅଛି। ମା କାହିଁ ଯାଉଥିଲ ଏଇଟା? ପାଣି ଆଣି କାଁ ହେଲା ଯେ ଆମର ଏଇନେ ପାଣିର ବହୁତ ଅସୁବିଧା ଅଛି। ହଁ ଲାଗି ଯାଉଛୁ ପାଣି ଆଣି। ଯେ ଆଉ 2-3 ଦିନ ପରେ ଇଲେକ୍ସନ ଅଛି ନା, କାହାକେ ଭୋଟ ଦବ, କେନ୍ତା କରବ, କାଣ ଭାବିଛ? ଯେ ଆମର ସୁବିଧା କରିବେ ତାଙ୍କୁ ଦେମୁ। ହଁ ତ ବହୁତ ଅସୁବିଧା ପଡ଼ା ଅଛି। ଆଗରୁ କିଛି କାମ ନାଇଁ ହେଲେ? ନାଇଁ, କେତେ ଥର କହିଲୁ ନ ବି କାମ ନାଇଁ ହେବାର। ଅଧା ରୋଡ଼ ବନୁଛେ, ଅଧା ବନ୍ଦ ଅଛେ। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ମୋ ପଛପଟେ ଦେଖିପାରୁଥିବେ ସମସ୍ତେ ମହିଳାମାନେ କେମିତି ହାତରେ ଗରା ବାଲ୍ଟି ଧରିକି ପାଣି ଆଣିବା ପାଇଁ ଯାଉଥିଲେ। ଆମେ ତାଙ୍କ ସହିତ ଯୋଗାଯୋଗ କରି କାହିଁ ଯାଉଥିଲେ ମାତା, ଏଇଟା କେଁ କାଜେ ଯାଉଛନ୍? ପାଣି ନେବା ଲାଗି ଯାଉଥିଲୁ, ଯେନ୍ ବୋରିଂ ଥିବି ପାନ୍ ବାହାରବା ନି ଠିକ୍ ସେ। ଖରା ମାସେ କେ ଅସୁବିଧା ରହିଛେ ପାନିର, ପାନିର ସୁବିଧା କିଛି ନାଇଁ। ଦେଇଛନ୍ ସୁବିଧା, ଲେକିନ୍ ପାନି ବାହାରବାର ନି ସେଠି। ଆଉ 2-3 ଦିନ ପରେ ଇଲେକ୍ସନ ଅଛି, ଇଲେକ୍ସନ ଅଛି, ଯେନ୍ ଯେନ୍ ଇଲେକ୍ସନ ମାନେ ପାଣି ସୁବିଧା କରିବେ ତାକୁ ସାହାଯ୍ୟ ଯିଏ କରିବେ ଆମକୁ ତାକୁ ଆମେ ଭୋଟ ଦେମୁ। ପାଣିର ସୁବିଧା କରିବେ, ରୋଡ ରାସ୍ତାର ଲାଇଟର ସୁବିଧା କିଛି ସୁବିଧା ଲାଗବାନି, ଆଉ ଯେ ସୁବିଧା କରିବେ ତାକୁ ଆମେ ଭୋଟ ଦେମୁ। ଏଇଟା ଝାରସୁଗୁଡ଼ା ସହରେ, ମ୍ୟୁନିସିପାଲିଟି ସହରେ, ଆଉ ଇନେ ଏନ୍ତା ଅସୁବିଧା ହଉଛେ, ପାଣିର ଅସୁବିଧା ହଉଛେ। ଆଜ୍ଞା, ଭୋଟ ନେଲା ବେଲକେ ସମସ୍ତେ ସବୁ କରିଦେମୁ କହୁଛନ୍, ନା ଭୋଟ ସରିଗଲେ କିଏ କାହାକେ ଦେଖା ଦେବାନି। ପାଣିର ସୁବିଧା କରିଦେଉନ ଆଉ ଆମେ ଭୋଟଟା ଦେଇଦେମୁ। ଆଗରୁ ଯେନ୍ ନେତାମାନେ ଥିଲେ, ଯେନ୍ ଆଗରୁ MLA ଥିଲେ, ମନ୍ତ୍ରୀ ଥିଲେ, ସେମାନେ କାଣ ଆପଣଙ୍କ ପଡ଼ା ଆଡ଼େ କିଛି ନଜର ମାନେ ତାଙ୍କର ଦୟା ଦୃଷ୍ଟି ନାହିଁ କରିଛନ୍? କରିଛନ୍ ଦୟା ଦୃଷ୍ଟି ଯେ ସେ ସୁବିଧା, ପାଣିର କିଛି ଅସୁବିଧା ଅଛି ତ ଆଉ କାଣ ଦୟା ଦୃଷ୍ଟି କଲେ କାଣ କରବ? ପହିଲା ତ ପାଣି ସୁବିଧା, ସେଟା ଅସୁବିଧା ଅଛି। କାଣ ଅଛି ଏଥର ମୁଡ୍, କାଣ କାଣ ଅଛି, କେନ୍ତା ଭୋଟ ଦେବେ? ସୁବିଧା କରିଦଉନ୍, ଯେ ସୁବିଧା କରିଦେ ମାତା, ଏଇଟା କେନ୍ତା କେନ୍ତା ସୁବିଧା ଅଛି ତମର ପଡ଼ାନ, କାଣ ସବୁ ଅସୁବିଧା ଅଛି, କେନ୍ତା କେନ୍ତା ଭୋଟ ଦବ? ଆମର ଏଇନେ କିଛିର ସୁବିଧା ନିନ। ଭୋଟ ନେଲା ଟାଇମରେ ସଭେ କହିସନ୍ ଆମେ ଏଇଟା କରିଦମୁ ସେଟା କରିଦମୁ, ଲେକିନ କେହି କିଛି ନି କର। କାଣ ସୁବିଧା ଅଛି ଦେଖ, ହଁ ଏଇଟା ଇନେ କିଛି ସୁବିଧା ନିନ। କାଣ ରୋଡ ର ଭଲ ପାଣି ନାଇଁ, ସପ୍ଲାଇ ପାଣି ଭି ନିହା ନିହା ଆସେ, କାଣ ସୁବିଧା ଅଛି? କିଛି ର ସୁବିଧା ନିନ। ଭୋଟ ନେଲା ଟାଇମ ରେ ଦର୍ଶନ ଦେବେ, ଭୋଟ ସରିଗଲେ କିଏ କାହାକେ ନେଇ ପଚାରା। ଥର କାଣ ନୂଆ ଲୋକ ଭୋଟ ଦବା ଲାଗି କରବ, ଯେହେତୁ ଆଗରୁ ଦଉଥିଲ? ନାଇଁ ନାଇଁ, ନୂଆ ଲୋକ ହେଲେ ବି ସଭେ ତ କହୁଛନ୍ ଆମେ କାମ କରମୁ, ଭୋଟ ନେଇ ସାରିଲା ପରେ କେହି କାମ ନି କରନ୍, କୌଣସି ପ୍ରକାର କାମ ନି କର। ଇ ପରିବେଶଟା ବି ଭଲ ନେଇନ, ସବୁଟା ତ କହିନି ହୁଏ ନା। ହଁ, ବନ୍ଦ କଣ୍ଟା ବି ଆମର ଗାଧବା ଲାଗି ସୁବିଧା ନି, ସବୁ ମଇଲା ରହୁଛେ। ହଁ ଆଉ କାଣ କହେ ମୁଁ, ସବୁ ତ ସଭେ ଜାଣୁଛନ୍, ଲେକିନ କେହି ନି ଆସବାର କ୍ୟାମେରା ସାମ୍ନାକେ କହିକା ଯେ। ଆଜିକାଲି ତ ଦୁନିଆଟା ଜାଣୁଛ। ଏଥର କାଣ ପରିବର୍ତ୍ତନ ହେବା, ଯେନ୍ତା ଆଗରୁ ଯେନ୍ ଲୋକ ମାନକେ ଦଉଥିଲ କିମ୍ବା ଆଗରୁ ଯେନ୍ ଦଲ କେ ଦଉଥିଲ, ଏଥର କାଣ ଆଉ ପରିବର୍ତ୍ତନ କରବ କି ଆଉ କେନ୍ତା ଲୋକ ଭୋଟ ଦବ? କାଣ ଯିଏ ଭଲ କରବା ସେ ତାକେ ଦେବେ କହିକିରି ସବୁ ଭାବିଛ ମନେ? ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଲାଗି ଚେଷ୍ଟା କରିବା, ଯେ ମା କାଣ କହିବେ, କେନ୍ତା ଅସୁବିଧା ସବୁ ହଉଛେ, କେନ୍ତା ଅସୁବିଧା ହଉଛେ ଗୋ ମା? କାଲ ବନ୍ଦ କେ ଗାଧି ଯାଇଥିନୁ ବୋଲେ ସେ ବନ୍ଧେ ସରଲା ଅଛେ ବୁଆ, ସେ ବନ୍ଧେ ପଡ଼ିଗନୁ ନାଲ ବୋଲେ ଆ ଦେଖ ନଲକୁଆ ସାମ୍ନା ତ, ସେ ନଲକୁଆ ଫେନି ବନ୍ବା, ସେ ଗଲିଟା ଆମର ପୁରା ଅନ୍ଧାରଟା, ଖମା ଦେଇନି, ବତୀ ଜଲବାନି କିଛି ନି, ସେ ଦି ସାପ ଗୋ ପଲି ଆଉଛନ୍ ଘରକେ, ଖାଲି କହୁଛନ୍, ସବେ ତ କହୁଛନ୍ କର୍ମୁ କର୍ମୁ କହୁଛନ୍, ଆଉ ଭୋଟର ସରିଗଲେ ତ ଆଉ କିଏ ନି କର୍ବା? ସେଥର ଖାଇ ଆସିଥିଲେ ଦିନେ, ଖାଲି ରାତି ଆସିଥିଲେ, ଯେ ଦେମୁ କହିଲୁ, ଯେ ସୁବିଧା କରବା ତାକେ ଦେମୁ, ହେନ୍ତା ତ ସବେ ଯାହାକେ ଭୋଟର ଦେମୁ ସେ ଜିତବା ବୋଲି ନି କର୍ବା କେ? ଆଉ ମହିଳାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଆଉ କିଛି ମହିଳା ଅଛନ୍ତି, ସେ ଦେଖିପାରୁଥିବେ ଆପଣ ମହିଳାମାନେ କେମିତି ବସିଛନ୍ତି, ଦେଖନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା କରିବା। ମ୍ୟାଡମ କାହିଁ ଏଇଟା କାହିଁ କାଣ କାହିଁ ଆସିଛ ଏଇଟା? ଦେଖନ୍ତୁ ଯଦିଓ କହିପାରୁନାହାନ୍ତି ତାଙ୍କର ମନର କଥା, ତଥାପି ତାଙ୍କ ମନ ଭିତରେ ଯୋଉ ଆକ୍ରୋଶ ଅଛି, ଏଇ ଯୋଉ ଏତେ ଦିନର ସରକାର, ଏତେ ଦିନର
शासन भितर जो मौलिक सुविधा अच्छी स्वच्छ पानी सुविधा पानी जल सुविधा मन मध्य क्षोभ अच्छी एथर से मुड बदलने पर कथा कहते जमी जीए काम कर अथवा जीए सुख दुखे ठिया हमें नेता भाव में बाछबे। कैमरा पर्सन सुजीत सहित युधिष्ठिर पटेल अर्गस न्यूज।